ମତ୍ସ୍ୟଚାଷୀଙ୍କ ଦୁଃଖ, ସରକାରୀ ସ୍ତରରେ ମିଳୁନି କୌଣସି ବି ସହାୟତା। ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ଉପଖଣ୍ଡରେ ପ୍ରାୟ 300 ମତ୍ସ୍ୟଚାଷୀ ପଞ୍ଜୀକୃତ ଥିବା ସରକାରୀ କାଗଜପତ୍ରରେ ଦର୍ଶାଯାଇଛି। ହେଲେ ଏମାନେ କୌଣସି ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। ଦୀର୍ଘ 40 ବର୍ଷ ଧରି ରେଡ଼ାଖୋଲରେ ଏକ ଜାଆଁଳା କେନ୍ଦ୍ର ଥିଲେ ମଧ୍ୟ 7 ବର୍ଷ ହେବ ଏହା ଅଚଳ ହୋଇ ପଡ଼ିରହିଛି। ଆଉ ଏହି ଜାଆଁଳା କେନ୍ଦ୍ରଟି ପ୍ରାୟ 4 ଏକର 51 ଡିସିମିଲ୍ ଜାଗାରେ ରହିଥିବା ବେଳେ ଏହା ମଧ୍ୟରେ ମାଛ ଜାଆଁଳ ପାଇଁ ଛୋଟ ଛୋଟ 10ଟି ବନ୍ଧ ରହିଛି, କିନ୍ତୁ ଏହା ଭିତରେ ଜଙ୍ଗଲ ହୋଇଯାଇଥିବା କାରଣରୁ ବନ୍ଧଗୁଡ଼ିକ ବର୍ତ୍ତମାନ ଆଉ ଦେଖାଯାଉନାହିଁ। ସେହିପରି ଅଫିସ୍ ଗୃହଟିର ଅବସ୍ଥା ମଧ୍ୟ ନ କହିବା ଭଲ। ଚାଷ ପାଇଁ ଆମେ ଯାହା ସୁବିଧା ପାଇବା କଥା ଆମ ସହିତ ସେ ଅଫିସରମାନେ କଣ୍ଟାକ୍ଟ କରୁନାହାନ୍ତି। ଆମେ ତାଙ୍କ ପାଖକୁ ଗଲାବେଳକୁ ସେମାନେ କହୁଛନ୍ତି ଚିପ୍ଲିମା ଯାଅ, ରେଡ଼ାଖୋଲରେ ଯେଉଁ ଜାଆଁଳ ମିଳୁଥିଲା ସେ ଜାଆଁଳ ତ ଏବେ ଦେଉନାହାନ୍ତି। ଯେଉଁ ସମୟରେ ଦେଉଥିଲେ ରାୟବାବୁ ଥିଲେ, ସେ ସବୁ ଟ୍ରେନିଂ ଆଗରୁ କରୁଥିଲେ, କେଉଁ ଜିନିଷ କେତେ ଦେବ କ'ଣ କରିବ ସବୁ ଚାଷ ବାବଦରେ ସବୁ ଜଣାଉଥିଲେ। ଆଉ ଏବେ ଫିଓ ଆସୁଛନ୍ତି ତାକୁ ଆମେ ଭେଟ ପାଉନୁ। ଦାନା ଫାନା ବି ଆମଠୁ ସୁବିଧା ନାହିଁ, ଦାନା ସବୁ ଆମେ ଯାଉଛୁ ଅନୁଗୁଳ ଭୁବନେଶ୍ୱର ନେଇଯାଉଛୁ। ଆଉ ସେ ଆମକୁ ସେଇଟା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଆମେ ଯଦି ବ୍ଲକ୍ରେ ମିଳନ୍ତା ସବୁ ଜିନିଷ ଆମେ ସେ ସୁବିଧା ପାଇପାରନ୍ତୁ। ଜାଆଁଳ ଆସୁଥିଲା ସବୁ ଭଲ, ଚାଷୀମାନେ ଭଲ ଉପକୃତ ହେଉଥିଲେ। ଏବେ ସେଇଟା ଏବେ ଯେଉଁ ଅବସ୍ଥାରେ ଅଛି ସେଇଟା ଜାଆଁଳ ଆଉ ସେଟା ମିଳୁନି କିଛି ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ କିଛି ତା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଯଦି ଧ୍ୟାନ ଦେଇନାହିଁ, ଯଦି ଏଠି ଜାଆଁଳ ଯଦି ଏଇଟା ମିଳିପାରନ୍ତା ରେଡ଼ାଖୋଲ ଚାଷୀମାନେ ବହୁତ ଉପକୃତ ହୁଅନ୍ତେ। ସେପଟେ ଜାଆଁଳ କେନ୍ଦ୍ରରୁ 40 ବର୍ଷ ହେବ ଗ୍ରାମମାନଙ୍କରୁ ଆସି ମାଛ ଜାଆଁଳ ନେଇଥାନ୍ତି। ଆଉ 7 ବର୍ଷ ହେବ ଏହି କେନ୍ଦ୍ରଟି ଅଚଳ ହୋଇ ପଡ଼ିବାରୁ ଚାଷୀମାନଙ୍କୁ ଚିପଲିମା, ବମଲୋଇ ଏବଂ ବୌଦ୍ଧକୁ ଯିବାକୁ ପଡ଼ୁଛି। ତେବେ ସେଠାରେ ମଧ୍ୟ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେହିପରି ଚିଙ୍ଗୁଡ଼ି ଚାଷ ପାଇଁ ଇଚ୍ଛା ଥିଲେ ବି କୌଣସି ସୁବିଧା ନଥିବାରୁ ଏହା ମଧ୍ୟ ହୋଇପାରୁନାହିଁ। ଆମର ମାନ୍ୟବର ଡାଇରେକ୍ଟର ଭିତରେ ଓଡ଼ିଶା କଟକ, ଡେବୁ ଡାଇରେକ୍ଟର ଭିତରେ ସମ୍ବଲପୁର ଏବଂ ବିଓପ ସମ୍ବଲପୁର, ଏ 3 ଜଣ ସାର୍ ଆଜ୍ଞା ଆସିଥିଲେ। ଆସି ଆକୁ ସବୁ ସର୍ଭେ କରି ଦେଖିଛନ୍ତି, ଆର ଯାହା ସୁବିଧା ଅସୁବିଧା ସବୁ ଅଛି। ଏଠି ଲାଇନ୍ ନାହିଁ, ପାଚେରୀ ନାହିଁ ଏବଂ ନର୍ସରୀ ସବୁ ଜଙ୍ଗଲ ହୋଇକି ପଡ଼ିଛି, ପରିତ୍ୟକ୍ତ ଅବସ୍ଥାରେ ଜଙ୍ଗଲ ହୋଇକି ପଡ଼ିଛି। ତେଣୁ ବର୍ତ୍ତମାନ ଚାଷ କରିବା ଉପଯୋଗୀ ନାହିଁ। ଏସବୁ ସାର୍ ଦେଖି ସବୁ ରିପୋର୍ଟ ଲେଖିକି ସାର୍ ନେଇ ଯାଇଛନ୍ତି। ତେବେ ସରକାରଙ୍କ ତରଫରୁ ଯଦି କୌଣସି ସହାୟତା ମିଳନ୍ତା ତେବେ ଅଞ୍ଚଳର ଅନେକ ମାଛ ଚାଷୀ ଉପକୃତ ହୋଇପାରନ୍ତେ। ସମ୍ବଲପୁର ରେଡ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ଅର୍ଗସ୍ ଟଟିଙ୍ଗ।